କୁମ୍ଭୀର ଦୀର୍ଘ 3 ମାସରୁ 4 ମାସ କୁମ୍ଭୀର ଦେଖୁଛୁ, 3ରୁ 4ଟି କୁମ୍ଭୀର ଅଛନ୍ତି। ବଡ଼ କୁମ୍ଭୀର ଗୋଟେ ମୋ ସ୍ତ୍ରୀ ସେଦିନ ଗାଧୋଇ ଯାଇଥିଲା, ନଈକି ଗାଧେଇଲା ବେଳେ ସେ ଦେଖିଲା କୁମ୍ଭୀରଟା ଉଠିଛି, ତଥାରେ ଉଠି ଉପରକୁ ଆସିଲା ବେଳକୁ ଦୌଡ଼ି ଆସିଲା ତା ପାଖକୁ, ସେ ପଡ଼ିକିନି ତା ଗୋଡ଼ ଫୋଡ଼ ଛିଣ୍ଡି ଛାଣି ଦେଲା, ଗୋଡ଼ ହାତ ଛିଣ୍ଡିଗଲା। ଏଭଳି ବି ତାପରେ ମୋ ପୁଅ ଫୋନ୍ କଲା ବନ ବିଭାଗକୁ, ଫଟୋ ଉଠେଇକି କୁମ୍ଭୀରର ଫଟୋ ଛାଡ଼ିଲା, କହିଲେ ଆମର ଷ୍ଟାଫ୍ ନାହାନ୍ତି, ଆସିଲେ ଯିବେ। ତାପରେ ଫୋନ୍ ହେଲା ଆମର ଟୁରିଷ୍ଟ ଯାଇଛନ୍ତି, ଷ୍ଟାଫ୍ ଆସୁନାହାନ୍ତି, ଆସିଲେ ଯିବେ ଆଉ, ଆପଣ ସହଯୋଗ କରିବେ, ଆଉ ଆସୁନାହାନ୍ତି ଏଇଭଳି କହୁଛନ୍ତି। କିନ୍ତୁ କୁମ୍ଭୀର ଭାଙ୍ଗି ଆମେ ବହୁତ ଅସୁବିଧା ହେଉଛୁ, ଗାଧୁଆ ପାଧୁଆ କତୁରୁ ଆରମ୍ଭ କରି ଆମେ ସମସ୍ତେ ନଦୀ ଉପରେ ନିର୍ଭର କରୁ। ହଁ, ଯଦି କୁମ୍ଭୀର ବିଭାଗ ଆସି କୁମ୍ଭୀର ଗୁଡ଼ିକୁ ନେଇଯାଆନ୍ତେ ଆମେ ଟିକେ ସୁରକ୍ଷିତ ରୁହନ୍ତୁ। କୁମ୍ଭୀର 3ଟା ଦେଖିଛୁ, ବଡ଼ ବଡ଼ ଏତେ ବଡ଼ ବଡ଼ କୁମ୍ଭୀର, 3 ଫୁଟ 4 ଫୁଟ ଲେଖାଏଁ ହେବ। ଆଉ ପିଲାମାନେ ବି ଦେଖି ଭୟଭୀତ ହୋଇକି ପଳି ଆସୁଛନ୍ତି, ଦୌଡ଼ାଧା ହୋଇ ପଡ଼ିକି ଆଣ୍ଠୁଗଣ୍ଠି ବି ଛିଣ୍ଡେଇ ଦେଇ ସାରିଲେଣି। ଆଉ ଆମେ ଯେତେବେଳେ ନଈକି ଯାଉଛୁ ଟିକେ ସତର୍କ ହୋଇକି ଯାଉଛୁ, ତାପରେ ଚଳପ୍ରଚଳ ଆମର ନଈରେ ପ୍ରାୟ ବାସନକୁସନ ମଜା ଯାଏ, ଗାଧୋଉ, ସଫାସଫି କଲେ ନେଇକି ଧୁଆ ମଜା କରୁ, ବିରି ଫେଦେନୁ ନେଇକି ନଈରେ ଧୁଆ ପଖଳା କରୁ, ଗାଈ ଗୋରୁ ସବୁ ଜିନିଷ ତ ଗାଈ ଗୋରୁ ଗାଧାନ୍ତି, ମଣିଷ ଗାଧେଇବେ, ସଫାସଫି କରିବେ, ଆମର ନଦୀ ଉପରେ ନିର୍ଭର। ଆଉ ଏଇସବୁ ଅସୁବିଧା ଆମେ ଯେତେ ବନ ବିଭାଗକୁ ଫୋନ୍ କଲୁଣି ସେ ବି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି ଶୁଣୁନାହାନ୍ତି। ଯଦି ଆପଣମାନଙ୍କୁ ହେଇ ଜଣେଇନୁ, ପୁଣି ପିଲାମାନେ ଟିକେ ଡରିକି ପଟିରେ ଲେଖିକି ପେପର ଟଙ୍ଗେଇ ଦେଇଛନ୍ତି, ଲେଖିଛନ୍ତି କୁମ୍ଭୀର ପ୍ରତି ସାବଧାନ, ପିଲାମାନେ ଯାଉଛନ୍ତି ତ ଛୋଟ ପିଲା ଜାଣିନାହାନ୍ତି ଚାଲି ଯାଉଛନ୍ତି, ସେଇଥିପାଇଁ ଲେଖିକି ଟଙ୍ଗେଇ ଦେଇଛୁ, ଆମେ କହିଛୁ ଯିବନି ସେ ଜାଗାକୁ।